ଆପଣମାନେ ଦେଖିଥିବେ କି ମହାଦେବଙ୍କ ମସ୍ତକରେ ଗୋଟେ ଚନ୍ଦ୍ରମା ଅଛି। ହେଲେ ମହାଦେବ ଚନ୍ଦ୍ରକୁ ହିଁ କାହିଁକି ନିଜ ମସ୍ତକରେ ସ୍ଥାନ ଦେଇଛନ୍ତି? ଦେଖନ୍ତୁ, ଏଇ କଥା ଆରମ୍ଭ ହୁଏ ଚନ୍ଦ୍ରଙ୍କର ଗର୍ବ ଆଉ ଅହଙ୍କାରରୁ। ମହାରାଜା ଦକ୍ଷଙ୍କର 27 ପୁତ୍ରୀକୁ ଆମ ଚନ୍ଦ୍ର ଦେବତା ବିବାହ କରିଥିଲେ। କିନ୍ତୁ ଚନ୍ଦ୍ର ଦେବତା 27 ପତ୍ନୀଙ୍କ ଭିତରୁ ଗୋଟିଏ ପତ୍ନୀ ରୋହିଣୀକୁ ବହୁତ ଭଲ ପାଉଥିଲେ। ଏହା ଦେଖି ଚନ୍ଦ୍ରଙ୍କର ଅନ୍ୟ 26 ପତ୍ନୀ ତାଙ୍କ ପିତା ଦକ୍ଷଙ୍କ ଆଗରେ ନିଜ ଦୁଃଖର କାହାଣୀ ଶୁଣାନ୍ତି। ଏଇ କଥା ମହାରାଜା ଦକ୍ଷ ଶୁଣିଲା ପରେ ବହୁତ ଜୋରେ ରାଗି ଯାଆନ୍ତି ଆଉ ସେ ଚନ୍ଦ୍ରଙ୍କୁ ଅଭିଶାପ ଦେଇ ଦିଅନ୍ତି କି ତୁମେ ମୋ ବଂଶର ଅପମାନ କରିଥିବାରୁ ମୁଁ ତୁମକୁ ଅଭିଶାପ ଦଉଛି କି ତୁମେ ଭସ୍ମ ହୋଇଯିବ। ଅଭିଶାପ ପାଇଲା ପରେ ଚନ୍ଦ୍ର ଧୀରେ ଧୀରେ ନଷ୍ଟ ହବାକୁ ଲାଗିଲେ ଆଉ ସେ ନିଜକୁ ରକ୍ଷା କରିବା ପାଇଁ ବ୍ରହ୍ମା ଆଉ ବିଷ୍ଣୁଙ୍କର ଶରଣ ପଶିଲେ। କିନ୍ତୁ ମହାରାଜା ଦକ୍ଷଙ୍କ ଅଭିଶାପରେ ଏତେ ଶକ୍ତି ଥିଲା କି ବ୍ରହ୍ମା ଆଉ ବିଷ୍ଣୁଙ୍କୁ ହାର ମାନିବାକୁ ପଡିଲା। ଶେଷରେ କିଛି ଉପାୟ ନ ପାଇ ଚନ୍ଦ୍ର ମହାଦେବଙ୍କ ପାଖେ ଶରଣ ପଶନ୍ତି ଆଉ ଆମ ପ୍ରଭୁ ମହାଦେବ ସୃଷ୍ଟିର ସନ୍ତୁଳନ ବଜାୟ ରଖିବା ପାଇଁ ଚନ୍ଦ୍ରକୁ ନିଜ ମସ୍ତକରେ ଗ୍ରହଣ କରନ୍ତି। କିନ୍ତୁ ମହାରାଜା ଦକ୍ଷଙ୍କ ଅଭିଶାପରେ ତ ଏତେ ଶକ୍ତି ଥିଲା, ତେଣୁ 15 ଦିନ ପର୍ଯ୍ୟନ୍ତ ଚନ୍ଦ୍ରକୁ ସେ ନିଜ ଅନ୍ଧକାରରେ ଘୋଡ଼ାଇ ରଖନ୍ତି ଆଉ 15 ଦିନ ପର୍ଯ୍ୟନ୍ତ ଶିବଙ୍କ ଆଶୀର୍ବାଦରେ ଆଲୋକିତ ହୋଇଯାଆନ୍ତି, ଯାହାକୁ ଆମେମାନେ ଆଜି କୃଷ୍ଣ ପକ୍ଷ ଆଉ ଶୁକ୍ଲ ପକ୍ଷ ବୋଲି କହୁଛେ। ଯଦି ଆମେ ନିଜ ଭୁଲର ପ୍ରାୟଶ୍ଚିତ କରି ମହାଦେବଙ୍କ ପାଖେ ଶରଣ ପଶିବା, ତାହେଲେ ସିଏ ନିଶ୍ଚୟ ଆମମାନଙ୍କୁ କୋଳେଇ ନେବେ। ଏଇ କଥା ଆପଣମାନଙ୍କୁ ଠିକ ଲାଗୁଛି କି ଭୁଲ ଲାଗୁଛି, ମତେ ନିଶ୍ଚୟ ଜଣାଇବେ ଆଉ ଆମ ମହାଦେବଙ୍କ ପାଇଁ ଗୋଟେ ଲାଇକ୍ ନିଶ୍ଚୟ କରିବେ।